ଲୋକଙ୍କ ସହିତ ବାଘ ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର ଇଏ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ବାଘର ମୃତ୍ୟୁ ହୋଇଥିବା ଭଳି ଏ ଖବର ଆସୁଛି। ଅନ୍ୟପଟେ ଇଏ ଯିଏ ରହିଥିଲେ ଯୁବକ ଜଣକ, ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ବାରମ୍ବାର ଯେତେବେଳେ କୌଣସି ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ ହେଉଛନ୍ତି, ତେବେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷା ଯୋଗାଇ ହେବ ଏବଂ ଯେଉଁମାନେ ବନ୍ୟପ୍ରାଣୀ ରହିଛନ୍ତି ସେମାନଙ୍କ ସୁରକ୍ଷା ଦାୟିତ୍ୱରେ ମଧ୍ୟ ଯେହେତୁ ବନ ବିଭାଗ ରହିଛି, କିନ୍ତୁ ଅନେକ ସମୟରେ ଅଭିଯୋଗ ଆସିଥାଏ ଯେ ସେମାନେ ନିଜର କାର୍ଯ୍ୟ ସଠିକ୍ ଭାବରେ ତୁଲେଇ ପାରୁନାହାନ୍ତି। ଲୋକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ସବିଶେଷ ସୂଚନା କ'ଣ ରହିଛି ଏ ଘଟଣା ବାବଦରେ? ଜିଲ୍ଲା ନରସିଂହପୁର ଯୋଉ ରହିଛି ପଶ୍ଚିମ ବନାଞ୍ଚଳ ର ଯୋଉ ରହିଛି ଜୟପୁର ସେକ୍ସନ ର ଅନନ୍ତ ପ୍ରସାଦ ଅଞ୍ଚଳ। ଅନନ୍ତ ପ୍ରସାଦ ଅଞ୍ଚଳରେ ବିଭିନ୍ନ ସମୟରେ ବାଘର ଆତଙ୍କ ଦେଖାଯାଇଥାଏ ଏବଂ ବାଘ ମଣିଷ ଭିତରେ ଗତକାଲି ବିଳମ୍ବିତ ରାତିରେ ବାଘ ମଣିଷ ଭିତରେ ଲଢେଇ ହୋଇଥିଲା ଏବଂ ବାଘଟି ପ୍ରଥମେ ଘାଇଲା ହୋଇଥିଲା। ଘାଇଲା ଫଳରେ ଯୋଉ ରହିଥିଲେ ଲୋକମାନେ, 10ରୁ 15 ଜଣ ଲୋକମାନେ ରହିଥିଲେ ସେ ଜାଗାରେ। ସେ ଜାଗାରେ ପ୍ରଥମେ ବାଘଟି ତାର ପ୍ରାଦୁର୍ଭାବ ଦେଖେଇଥିଲା ଏବଂ ଲୋକଙ୍କୁ ହଇରାଣ କରିଥିଲା। ଏପରି ପକ୍ଷେ ତାପରେ ସେ ସେଇଠୁ କିଛି ବାଟ ଯିବା ପରେ ଏକ ଫାର୍ମ ହାଉସ ରହିଛି, ଯେଉଁ ଫାର୍ମ ହାଉସ ରେ କି ବାଘଟି ଲୋକଙ୍କ ସହିତ ଯୋଉ ରହିଛନ୍ତି ପରିବାର ଲୋକ, ପରିବାର ଲୋକଙ୍କ ଭିତରେ ଆଗ ପ୍ରଥମେ ବାଘ ଏବଂ ମଣିଷ ଭିତରେ କୁକୁରଟି ପଶିଥିଲା ଏବଂ କୁକୁରଟି ଯେତେବେଳେ ପଶିଥିଲା, କୁକୁରଟି ଯେତେବେଳେ ବାହାରି ପଡିଥିଲା, ବାଘ ଏବଂ ମଣିଷ ଭିତରେ ବାଘ ଆକ୍ରମଣ କରିଥିଲା ମଣିଷକୁ ଏବଂ ମଣିଷଟି ଯେଉଁଭଳି ଭାବରେ ମରଣାତ୍ମକ ଜିନିଷ ଦେଖାଇ ବାଘଟିକୁ ଆକ୍ରମଣ କରିଥିଲେ ଏବଂ ମଣିଷର ଚୋଟରେ, ଟାଙ୍ଗିଆ ଚୋଟରେ ବାଘଟିର ମୃତ୍ୟୁ ଘଟିଛି। ଏବଂ ଏପରି ପକ୍ଷେ ଯଦି ଘଟଣାସ୍ଥଳରେ ଘଟଣା ଖବର ପାଇ ନରସିଂହପୁର ପଶ୍ଚିମ ବନାଞ୍ଚଳର ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିକି ପ୍ରଥମେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ମୃତ ଅବସ୍ଥାରେ ବାଘଟିକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଏସିଏଫ କଥା କୁହନ୍ତୁ, ଡିଏଫଓ କଥା କୁହନ୍ତୁ, ସମସ୍ତେ ଆସିକି ଯେତେବେଳେ ବାଘଟିର ଦେଖିଥିଲେ ଏବଂ ଅପରିପକ୍ଷରେ ଯୋଉ ଆହତ ବ୍ୟକ୍ତି ଜଣଙ୍କୁ ଥିଲେ, ପ୍ରଥମେ ନରସିଂହପୁର ମେଡିକାଲକୁ ନିଆଯାଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସୋନାଲି। ଅତଏବ ବିଶ୍ୱଜିତ, ଇଏ ଯେତେବେଳେ ବାଘଟି ଏଭଳି ଭାବରେ ଗାଁ ମୁହାଁ ହେଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଇଏ ବାଘ ମଣିଷର ଲଢ଼େଇର ଖବର ସାମ୍ନାକୁ ଆସିଲା, ସେପଟେ ବନ ବିଭାଗର ଅଧିକାରୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା? କାରଣ ଅନେକ ସମୟରେ ଆମେ ଦେଖିଛେ, ବନ ବିଭାଗର ଯେଉଁମାନେ ରହିଥାନ୍ତି ଅଧିକାରୀମାନେ, କର୍ମଚାରୀମାନେ, ତାଙ୍କ ନାଁରେ ଗୋଟେ ଅଭିଯୋଗ ରହିଥାଏ ଯେ ସେମାନେ ସଠିକ ଭାବରେ ତାଙ୍କ କାର୍ଯ୍ୟନିର୍ବାହ କରୁନାହାନ୍ତି। ଦେଖନ୍ତୁ ସୋନାଲି, ପୂର୍ବରୁ ଆପଣ ମଧ୍ୟ ଦେଖିଥିବେ, ବଡ ଖବରରେ ଖବର ପ୍ରସାରଣ କରାଯାଇଥିଲା, ବାଘ ଏବଂ ମଣିଷ ଭିତରେ ଯେଉଁଭଳି ଭାବରେ ବାଘଟି ନରସିଂହପୁର ଅଞ୍ଚଳରେ ପୂର୍ବରୁ 3ରୁ 4 ମାସ ପୂର୍ବରୁ ବାଘଟି ପ୍ରାଦୁର୍ଭାବ କରୁଥିଲା ଏବଂ ବନ ବିଭାଗ ନଜରରେ ବାଘଟି ଥିଲା, କିନ୍ତୁ ବନ ବିଭାଗର ଖାମଖିଆଲି ମନୋଭାବ ବୋଲି ଅନୁମାନ କରାଯାଉଛି। ସୋନାଲି। ଯଦି ବନ ବିଭାଗର ଗୋଟେ ବଡ଼ ଖାମଖିଆଲି ମନୋଭାବ, ଯେଉଁଥିପାଇଁ କି ଇଏ ବାଘ ଏଭଳି ଭାବରେ ଗାଁ ମୁହାଁ ହେଉଛି ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କୁ ଆକ୍ରମଣ କରୁଛି ଏବଂ ଇଏ ଯେଉଁ ଘଟଣା ଘଟିଛି, ବାଘଟିର ମୃତ୍ୟୁ ହୋଇଛି ଏବଂ ତା ସହିତ ଇଏ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ସେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କ'ଣ ସେ ବାବଦରେ କିଛି ସୂଚନା? ତାଙ୍କୁ ପ୍ରଥମେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯାହା ଯାହା ଡକ୍ଟର ଯାହା କହୁଥିଲେ କି ତାଙ୍କର ହାତଠୁ ଆରମ୍ଭ କରିକି ଗୋଡ ରକ୍ତାକ୍ତ ଖଣ୍ଡିଆ ଖାବରା ହୋଇଯାଇଥିଲା ଏବଂ ଗୋଡ ଡାହାଣ ପଟ ଗୋଡରୁ ରକ୍ତ ବାହାରୁଛି ଏବଂ ଡାହାଣ ପଟ ଗୋଡଟିକୁ ହିଁ ବାଘଟି କାମୁଡିଥିବାର ଯାହା ଅନୁମାନ କରାଯାଇଛି। ସୋନାଲି। ତେବେ ଏ ଘଟଣା ପାଖାପାଖି ରାତି କେତେବେଳର ଘଟଣା? ଦେଖନ୍ତୁ, ପାଖାପାଖି ରାତି 12ଟା ସମୟର ଘଟଣା, ଯେତେବେଳେ ଗୋଟେ ପରିବାର ଲୋକ ଖାଇ ପିଇ ନିଜେ ଶୋଇ ସାରନ୍ତି, ଏହି ସମୟର ଘଟଣା ବୋଲି ଯାହା ସ୍ଥାନୀୟ ଅଞ୍ଚଳବାସୀ ଯାହା ସୂଚନା ଦେଇଥିଲେ। ତେବେ ଗୋଟିଏ ବାଘ ଯେତେବେଳେ ପଶୁଛି ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ଘଟୁଛି, ବର୍ତ୍ତମାନ ଗ୍ରାମବାସୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିବେ ଏବଂ ଏଇ ବର୍ତ୍ତମାନ ଗ୍ରାମବାସୀଙ୍କ ସୁରକ୍ଷାକୁ ନେଇ ସେଠି କ'ଣ ବିଶେଷ ବ୍ୟବସ୍ଥା ବନ୍ଦୋବସ୍ତ? ଚେତିଲାଣି ଏବଂ ଗ୍ରାମବାସୀଙ୍କୁ ଠୁ ଧରିକି ଏକ ଲୋକଙ୍କୁ ସୂଚନା ମାଧ୍ୟମରେ ଯେଉଁ ରଖାଯାଉଛି କି ସନ୍ଧ୍ୟା ପୂର୍ବରୁ ଲୋକମାନେ ନିଜର ଖାଦ୍ୟ ଖାଇସାରିକି ରହିବେ, ସେଇଭଳି ବ୍ୟବସ୍ଥା କରାଯାଉଛି। ତେବେ ଇଏ ଯେଉଁ ସୂଚନା ଆପଣ ଦେଉଛନ୍ତି, ଇଏ ବ୍ୟକ୍ତି ଜଣକ ଯିଏ ରହିଛନ୍ତି, ଯିଏ ବାଘ ସହିତ ଲଢ଼େଇ କଲେ, ଏବଂ ଯାହା ତାଙ୍କର ବାବଦରେ ସୂଚନା ରହିଛି ସମର ଭୋଳ ଏ ବ୍ୟକ୍ତି ଜଣକ। ତେବେ ବର୍ତ୍ତମାନ ଯେତେବେଳେ ଇଏ ଘଟଣା ଘଟିଲା, ତାପରେ ବର୍ତ୍ତମାନ ଯେଉଁ ଭାବରେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଯାଇଥିବ, ବର୍ତ୍ତମାନ ବନ ବିଭାଗ ପକ୍ଷରୁ କିଛି ଉଦ୍ୟମ କରାଯାଉଛି ଯେ କିଭଳି ଭାବରେ ସତର୍କ ରହିବେ ଲୋକ? କାରଣ ଯଦି ଦେଖିବା, ଯେଉଁ କଥା ଆପଣ କହୁଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ଲୋକଙ୍କ ଭିତରେ ବାଘକୁ ନେଇକି ଗୋଟେ ପ୍ରକାର ଭୟ ଥିଲା, କିନ୍ତୁ ବନ ବିଭାଗ ଖାମଖିଆଲି ନୀତି ଅବଲମ୍ବନ କରିଥିଲା। ଗତ ଆଜି ଠାରୁ ବନ ବିଭାଗ ଯେହେତୁ ମାଇଣ୍ଡ ସେଟଅପ୍ କରିଛି, ସେ ପ୍ରଚାର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। କେବଳ ଏତିକି ନୁହେଁ, ବିଭିନ୍ନ ସମୟରେ ବି ସେଇ ଅଞ୍ଚଳରେ ହାତୀ ମୃତ୍ୟୁ କଥା କୁହନ୍ତୁ ଏବଂ ଭାଲୁ ମୃତ୍ୟୁ କଥା ବି ସାମ୍ନାକୁ ଆସିଛି, ସୋନାଲି। ନିହାତି, ଯେଉଁ କଥା ଆପଣ କହୁଛନ୍ତି ଯେ ଇଏ ବାଘ ସହିତ ମଣିଷର ଲଢ଼େଇର ଚିତ୍ର ଯାହା ସାମ୍ନାକୁ ଆସିଲା, ଏଥିରେ ଜଣଙ୍କର ଯଦି ଦେଖିବା ଗୁରୁତର ଅବସ୍ଥାରେ ଉଦ୍ଧାର ତାଙ୍କୁ କରାଗଲା, ପରବର୍ତ୍ତୀ ସମୟରେ ଇଏ ବାଘର ମୃତ୍ୟୁ ହୋଇଥିବା ଭଳି ଖବର ଆସିଛି। ତେବେ ଯେତେବେଳେ ଇଏ ବାଘ ସହିତ ଇଏ ଯୁବକଙ୍କର ଲଢ଼େଇ ହେଉଥିଲା, ସେତେବେଳେ ଘରେ ପରିବାରରେ ଆଉ କିଏ କିଏ ବ୍ୟକ୍ତି ସେଠି ଉପସ୍ଥିତ ରହିଥିଲେ ନା ଏ ଯୁବକ ଜଣକ ସେଠି ଏକା ରହୁଥିଲେ? କରିଥିଲେ, ତାଙ୍କ ପଡିଶା ଘର ଯିଏ ଅଛନ୍ତି, ଫାର୍ମ ହାଉସ କରିଥିଲେ, ସିଏ ହଉଛି ଘଞ୍ଚ ଜଙ୍ଗଲ ଭିତରେ। ଘଞ୍ଚ ଜଙ୍ଗଲ ଭିତରେ ଯେଉଁଠି ଦିନ ଦ୍ୱିପହରେ ବି ବାଘ ବୁଲେ, ହାତୀ ବୁଲେ ଏବଂ ବିଭିନ୍ନ ଜୀବଜନ୍ତୁ ବୁଲୁଥିବାର ଯାହା ସୂଚନା ଆସୁଛି। ଇଏ ବାଘ ଘର ଭିତରେ ପ୍ରକୃତରେ ପଶିଲା କିଭଳି? ଘରର ଦୁଆର ଖୋଲା ଥିଲା ନା କଣ? କିଭଳି ଭାବରେ ବାଘ ପଶିଲା ସେ ବାବଦରେ କଣ ଆଖପାଖ ଅଞ୍ଚଳରେ ଚର୍ଚ୍ଚା ଆଲୋଚନା କଣ ହଉଛି? କିଭଳି ବାଘ ଘର ଭିତରେ ପଶିଲା? ଯେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକ କଲରା ପତରିଆ ବାଘ, କିନ୍ତୁ ସେ ବାଘ ଆଗରୁ ଯାହା ଚିତା ବାଘ ବୋଲି ଲୋକମାନେ ଅନୁମାନ କରୁଥିଲେ, କିନ୍ତୁ ସେ କଲରା ପତରିଆ ବାଘକୁ ଯାହା ଲୋକମାନେ ଆଜି ଏଭଳି ଏକ ଦୁର୍ଘଟଣା ଘଟିଛି।